ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ଓଡ଼ିଶାର ଗୋଟେ ରାଜନୈତିକ ବିକଳ୍ପ ବିଷୟରେ ଆଲୋଚନା ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ ଖାଲି ଦୀପଦ କହିବି, ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ବିକଳ୍ପର ଆବଶ୍ୟକତା ରହିଛି ନା ନାହିଁ। ନବୀନ ବାବୁ 23 ବର୍ଷ ହେଲା ରାଜୁତି କଲେଣି ଓଡ଼ିଶାରେ, ଅନ୍ୟ ସବୁ ଦଳ ମିଶି 75 ବର୍ଷ ରାଜୁତି କଲେଣି। ଆପଣ ଯଦି ସରକାରୀ ତଥ୍ୟ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ତଥ୍ୟ ଆକୁ ଆପଣ ଯଦି ନିଅନ୍ତି ଦୃଷ୍ଟିକୁ, ତେବେ ଓଡ଼ିଶା ସବୁଥିରେ ତଳେ ରହିଛି। ଏଠି କ'ଣ ଆମେ ପ୍ରଶ୍ନ ପଚାରିବା ନେଇ, ଏତେ ବର୍ଷ ଫ୍ରି ହ୍ୟାଣ୍ଡ ତୁମକୁ ଦିଆଗଲା, ତୁମେ କାହିଁକି ଆମକୁ ଏ ଅବସ୍ଥା ରଖିଛ? ଆମର କିଛି ନଥାନ୍ତା, ପ୍ରଚୁର ପ୍ରାକୃତିକ ସମ୍ବଳ ଆମର ଅଛି। ସେଇଥିପାଇଁ ବର୍ତ୍ତମାନ ଓଡ଼ିଆ ଲୋକମାନେ ଟିକେ ପଛରେ ବୁଝନ୍ତି। 2009 ମସିହା ପୂର୍ବରୁ 2008ରେ ମୁଁ ଯେତେବେଳେ ଯାଇକି ବୁଲି କହୁଥିଲି, ସେତେବେଳେ ଓଡ଼ିଶା ଥିଲା ଭାରତରେ 1 ନମ୍ବର ଗରିବ ରାଜ୍ୟ। ଆମ ଦଳ ସମୃଦ୍ଧ ଓଡ଼ିଶା ଦଳର ଡାକରା ଥିଲା, ଆମକୁ ଯଦି ଥରେ ସେବା କରିବାର ସୁଯୋଗ ଦିଅନ୍ତି ଆମେ 5ଟି ବର୍ଷରେ ଗରିବୀ ହଟେଇବୁ, ଯଦି ନ ହଟେଇ ପାରିବୁ ତା ପରବର୍ତ୍ତୀ ନିର୍ବାଚନ ଲଢ଼ିବୁ ନାହିଁ। ଆମେ କ୍ଷମତା ପାଇଁ ଆସିନୁ, ସେବା କରିବା ପାଇଁ ଆସିଛୁ। ଲୋକ ବୁଝିଲେନି, ଆଜି 2009 ପରେ ପ୍ରାୟ 15 ବର୍ଷ ବିତିଗଲାଣି, 14 ବର୍ଷ। ଏବେ ଯେଉଁ ନୂଆ ବାହାରିଛି ଗରିବୀ, ମଲ୍ଟି ଡାଇମେନ୍ସନାଲ ପଭର୍ଟି, ଓଡ଼ିଶା ଗରିବୀ ତ ଚାରିଆଡ଼େ କମିଛି, କିନ୍ତୁ ଓଡ଼ିଶା ଆଜି ବି 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଗରିବୀରେ 8 ନମ୍ବରରେ ଅଛି। ଏଇଟା ଆଦି ଗର୍ବର ବିଷୟ, ଆପଣମାନେ କହିବେ, ମୋର କିଛି କହିବାର ନାହିଁ। ଆପଣ ଆଉ ଯାହାକୁ ଯେଉଁ ଜିନିଷ ନିଅନ୍ତୁ, ସବୁଥିରେ ତଳେ। ତେଣୁକରି ବର୍ତ୍ତମାନ ପ୍ରଶ୍ନ ହେଉଛି, ଆପଣଙ୍କର ମନେଥିବ ରାମ ଯେତେବେଳେ ରାବଣଠୁ ଚାହିଁଥିଲେ ରାଜନୀତି ଶିଖିବା ପାଇଁ, ରାବଣ ଗୋଟିଏ କଥା କହିଥିଲେ, ବାବା ଯେଉଁ କଥାଟା ଭଲ କଥା ସାଙ୍ଗେ ସାଙ୍ଗେ କରିବୁ, ମୁଁ ସ୍ୱର୍ଗକୁ ଗୋଟେ ସିଡ଼ି କରିବି ବୋଲି ଭାବିଥିଲି, କାଲି କରିବି ବୋଲି କରିପାରିଲିନି ଜମା। ଓଡ଼ିଆ ଲୋକ ଯଦି ଭାବିବେ ଏଇଟା ଆମର ଭଲ, କିନ୍ତୁ କହିବେ ନା ଥାଉ ପରେ ଦେଖିବା, ସେ ପରେ କେବେ ଆସିବ ନାହିଁ, ଯେଉଁଟାକି 2009ରେ ହେଲା ନାହିଁ। ଆମେ ବର୍ତ୍ତମାନ ଲୋକମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛୁ, ଭାଇ ଆପଣମାନଙ୍କ ପାଇଁ ଆପଣଙ୍କ ପରିବାରଟା ଆଗ ନା ରାଜନୈତିକ ଦଳ ଆଗ? ଅଧିକାଂଶ କହୁଛନ୍ତି ପରିବାର ଆଗ। ସବୁଠି ପଚାରିଲେ ରୋଜଗାର କେତେ ହେଉଛି, କୋଷ୍ଟାଲ ଏରିଆରେ 10,000 ଭିତରେ, 8-10 ହଜାର, ପଶ୍ଚିମ ଓଡ଼ିଶାରେ 5,000-6,000। ସେଇଥିପାଇଁ ଦାଦନ ପ୍ରଚୁର ଆମର, ଆମେ କହୁଛୁ 20,000 ଟଙ୍କା ଇନକମ୍ ଆମେ କରାଇଦେବୁ। ମୁଁ କରିକି ଆସିଛି ଆନ୍ଧ୍ରରେ, ସେଇଥିପାଇଁ ଦମ୍ଭର ସହିତ କହୁଛି, କେମିତି କରିହେବ ମାଲୁମ ଅଛି, ଲୋକମାନଙ୍କୁ ପରିଶ୍ରମ କରିବାକୁ ହେବ, ଘରେ ବସିକି 20,000 ଟଙ୍କାର ଇନକମ୍ ହେବ ନାହିଁ, 20,000 ଟଙ୍କା ଇନକମ୍ କରାଇଦେବୁ। ତୁମ ପିଲାମାନେ ଭଲ ପାଠ ପଢ଼ୁଛନ୍ତି ତାଙ୍କୁ ଡାକ୍ତର, ଇଞ୍ଜିନିୟର, ଓକିଲ କରାଇଦେବୁ, ଯିଏ ପାଠ ନ ପଢ଼ୁଛନ୍ତି ତାଙ୍କୁ ରାଜମିସ୍ତ୍ରୀ, ଇଲେକ୍ଟ୍ରିସିଆନ କରିକି ରୋଜଗାରକ୍ଷମ କରାଇବୁ। ସ୍ୱାସ୍ଥ୍ୟ ଅବସ୍ଥାରେ ଅସମ୍ଭବ ପ୍ରକାର ଆମେ ଉନ୍ନତି କରିବୁ, ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର କରିବା, ଆଉ ପ୍ରିଭେଣ୍ଟିଭ୍ କେୟାର ମାନେ କ'ଣ କି କେମିତି ଦେହ ଖରାପ ନ ହେବ ତାରି ଉପରେ ବେଶୀ ଦିଆଯିବ ଧ୍ୟାନ, ସେଗୁଡ଼ା ସବୁ କରାଯିବ। ତୃତୀୟରେ ଲାଞ୍ଚ ପୂରାପୁରି ଉଡ଼େଇଦେବା। ଆପଣମାନେ କହିବେ ଲାଞ୍ଚ କେମିତି ଉଡ଼େଇବେ, ଚାରିଆଡ଼େ ତ ଲାଞ୍ଚ ଏତେ, ଆରେ ପ୍ରଥମ କଥା ହେଲା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମ୍ଏଲ୍ଏ ମାନେ ପଇସା ଖାଇବେନି, ଆମର ଯିଏ ସାଥୀମାନେ ଯିଏ ଆମକୁ ଭୋଟ୍ ଦେଲା କରାଇବେ, ପ୍ରଥମ 6 ମାସରେ 20,000 ଟଙ୍କା ଇନକମ୍ ତାଙ୍କର ମାସରେ କରିଦିଆଯିବ, ସେ ପଇସା ଖାଇଲେ ତାଙ୍କୁ ଗୋଛି କାଟି ଦିଆଯିବ। ରାଜନୈତିକ ଦୁର୍ନୀତି ଯଦି ଯିବ, ଅଫିସିଆଲ ଦୁର୍ନୀତି କେତେ ହେବ? ଦ୍ୱିତୀୟ କଥା, ପ୍ରତ୍ୟେକ ୱାର୍ଡ଼ରୁ ଗୋଟେ ଭିଜିଲାନ୍ସ ଅଫିସର ବାହାର କରିବା, ସିଏ ତା ୱାର୍ଡ଼ରେ ଜଗିବ ପଇସା କିଏ ଖାଉଛି କେତେ, ତେଣୁ ଦୁର୍ନୀତି ହଟେଇ ହେବ।